ଧନୀ ଆଉ ଗରିବ ତା ଭିତରେ ଫରକ କ'ଣ? ଧନୀ ବ୍ୟକ୍ତି ତା ପିଲା ଛୁଆଙ୍କୁ ସେ ସୁନା କୁଲ୍ହାରେ ପୋଷୁଛି, କିନ୍ତୁ ଗୋଟେ ଅଭାବୀ ତା ପିଲା ଛୁଆଙ୍କୁ ସେ ଖୁଦ ମୂଳକରି ବି ପୋଷି ପାରୁଛି। ତାହେଲେ ତଫାତ୍ କାହିଁକି? ଯେତେବେଳେ କୌଣସି ଧନୀ ବ୍ୟକ୍ତିର କିଛି ବି ବ୍ଲଡ଼ ଦରକାର ହଉ ନହେଲେ ଆଖି ଦରକାର ହଉ, ଗୋଟେ ଅଭାବୀ ସବୁବେଳେ ଆଗେଇ ଆସୁଛି। କହିଲେ କ'ଣ ପାଇଁ? ତା ପିଲା ଛୁଆଙ୍କୁ ପୋଷିବା ପାଇଁ, ତା ପିଲା ଛୁଆଙ୍କ ପାଇଁ ସିଏ ତାର ପ୍ରତ୍ୟେକଟି ଅଙ୍ଗକୁ ଦାନ କରିପାରୁଛି। କାହିଁ ଧନୀ ବ୍ୟକ୍ତି ତ ଦାନ କଲାନି ତାର ନିଜ ଛୁଆ, କାହିଁ ସେ ବ୍ଲଡ଼ଟେ ଦେଲାନି କି ଆଖି କାଢ଼ିକି ଦେଲାନି? କିନ୍ତୁ ଇଏ ହେଉଛି ପ୍ରକୃତ ଧନୀ। ତା ପିଲାଙ୍କ ଖୁସି ପାଇଁ ସେ ପ୍ରତ୍ୟେକଟି ଅଙ୍ଗକୁ ଦାନ କରିଦେଲା। ଆଉ ଆପଣ କେତେବେଳେ ବି ଅଭାବୀର କାହିଁ ଦୁଃଖରେ ଦୁଃଖୀ ହେଉନାହାନ୍ତି କି ସୁଖରେ ସୁଖୀ ହେଉନାହାନ୍ତି? ଥରେ ଚେଷ୍ଟା କରି ଦେଖନ୍ତୁ, ଅଭାବୀର ଦୁଃଖ ବେଳେ ଛିଡ଼ା ହୁଅନ୍ତୁ, ଦେଖିବେ ସେଇ ଅଭାବୀ ଭଗବାନଙ୍କୁ ପୂଜା କରିବନି, ତା ଆଖି ଆଗରେ ଆପଣ ହିଁ ଭଗବାନ ପାଲଟି ଯିବେ। ଥରେ ଚେଷ୍ଟା କରି ଦେଖନ୍ତୁ।